କଣ ଚାଲିଛି ଓଡ଼ିଶାରେ? ଏଠି ଯୁବକ ମାନଙ୍କ ପାଇଁ ଜବର ଭ୍ୟାକେନ୍ସି ନାହିଁ, ଆଉ ଚାଷୀ ଭାଇମାନଙ୍କୁ ଏଠି ସାର ମିଳୁନାହିଁ। ଭୋଟ ଦେଇଛନ୍ତି ଫୁଲକୁ, କିନ୍ତୁ ସାର ମିଳୁନାହିଁ ବିଲକୁ। ସାରା ରାଜ୍ୟରେ ସାର ଅଭାବ। ଚାଷ ଛାଡ଼ି ଆନ୍ଦୋଳନରେ ଚାଷୀ। ସାରା ରାଜ୍ୟରେ ଏବେ ଧାନ ରୁଆ କାମ ଚାଲିଛି। ଏହି ସମୟରେ ସାର ଅଭାବ ଚାଷୀଙ୍କୁ ନାକେଦମ କଲାଣି। ଉତ୍ତରରୁ ଦକ୍ଷିଣ ଚାରିଆଡ଼େ ୟୁରିଆର କଳାବଜାରୀ ଦେଖାଦେଇଛି। ଦେଖନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ। ଲ୍ୟାମ୍ପସ ଓ ସମବାୟ ସଂସ୍ଥା ଆଗରେ ଧାରଣା ଦେଲେ ବି ଉତ୍ତର ମିଳୁନି, କେବେ ମିଳିବ ସାର? କଥାରେ ଅଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆପଣମାନେ ତ ଆର ଅର୍ଥଟାକୁ ଭଲସେ ଜାଣିଥିବେ, କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯୋଉ ଚାଷୀ ଭାଇମାନଙ୍କ ଭରସା ଆଉ ବିଶ୍ୱାସ ତମ ଉପରେ ଥିଲା ନା, ସେଇ ଚାଷୀ ଭାଇମାନଙ୍କ ଭରସା ଆଉ ବିଶ୍ୱାସ ତମେ ମାନେ ଆଜି ଭାଙ୍ଗି ଦେଇଛ। ସାର ଆଜି ଲୋକମାନେ ବିଲକୁ ପାଇ ପାରୁନାହାନ୍ତି। କଣ ତମକୁ ଏଇଥିପାଇଁ ଲୋକମାନେ ଭୋଟ ଦେଇକିରି ପଦବୀକୁ ଆଣିଥିଲେ? ଏମିତି ଚାଷୀ ଭାଇ ଭଉଣୀ ମାନଙ୍କ ସହ ଖେଳନ୍ତୁନି ଆଜ୍ଞା। ଯୋଉ ଚାଷୀ ଭାଇ ଭଉଣୀ ମାନେ ତମକୁ ପଦବୀରେ ବସେଇଛନ୍ତି, ସେଇ ଚାଷୀ ଭାଇ ଭଉଣୀ ମାନେ ତମକୁ ପଦବୀରୁ ଫୋପାଡ଼ିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବନି ଆଜ୍ଞା।